ତମ ପରି ପୁଅ ତ ଭାଗ୍ୟରେ ଥିଲେ ମିଳେ। ତମକୁ ପାଇବା ସପନ କରିବା। वास्तव दुनिया नଥାଏ ସେ ଏକ ସ୍ୱପ୍ନ ଦୁନିଆର ସୁନ୍ଦର I love you, buddy. I love you so much, buddy. What? Manu, jail में खड़ा है। Okay, ma'am. Okay, ma'am. Manu क्या? अरे मारो। मैं क्या हुआ? बता। ଏତେ ରାତିରେ ତୁମେ ଯିବ? पुलिस चाकरी पड़ा। ଆମ ପାଇଁ ଦିନ ରାତି ସବୁ ସମାନ। ହେଲେ ଆଜି ଭଳି ରାତିରେ? ୟୁଟ୍ରେ ଯିବା ପରେ ଚାକିରି ଚାଲିଯିବ। ଯାତ୍ରା ସହଜ ନିଜେ ଦରକାର ସୁରକ୍ଷା ମୋ ହାତରେ। ସେ ମାନ ମରକା କେମିତି ନିର୍ଦ୍ଦିଷ୍ଟ କରିକି ଯାଇଛି। ସେ କାହାର ନା କାହାର କିଛି ନା କିଛି କ୍ଷତି କରିଯିବ। ମୋତେ ଇମିଡିଏଟଲି ଯିବାକୁ ପଡ଼ିବ। ରହୁଛି। ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଏ ପୋଲିସ କେନା ବହୁତ ଟେନସନ୍। पुलिस मते ମୁଁ ଏଠି ଅଛି पुलिस ଯେମିତି यार ସୁରକ୍ଷିତ ନ ପାଏ। ଓ ନୂଆ ତମେ ନୂଆ ମ୍ୟାରେଜ କରିଛ। ଶୁଣ ଯେମିତି କହିଲି ଠିକ ସେମିତି କରିବ। ଆଉ ଯଦି କିଛି କରୁ ତାହେଲେ ତ ସ୍ୱାମୀର ଲାଶ ଦେଖିବୁ ଲାଶ। ଭଗବାନ ତେଣୁ ମାରିଲେ ବ୍ରହ୍ମହତ୍ୟା ତେଣୁ ମାରିଲେ ବ୍ରହ୍ମହତ୍ୟା। ସେ ଗୁଣଟା ମୋ ଘର ଭିତରକୁ ପଶିଗଲା। କହିଗଲା କଥା ପୋଲିସକୁ ଜଣେଇଲେ ସେ ମୋ ସ୍ୱାମୀକୁ ମାରିଦେବ। ନା ନା ପ୍ରତ୍ୟକ୍ଷ କାହାକୁ ଜଣେଇବିନି। ସେମାନେ କିଛି ବି କ୍ଷତି କରିପାରିବେ। ଘରକୁ କିଏ ଆସିଥିଲା କି? ନାଇଁ କେହି ତ ଆସିନାହାନ୍ତି। ମୁଁ ତ ତମରି ପାଖକୁ ଚାହିଁ ବସିଥିଲି। କେହି କାହିଁକି ଆସିନାହାନ୍ତି? ମୁଁ କହିଥିଲି ଦ୍ୱାର ବନ୍ଦ କରିବାକୁ। କାହିଁକି? ଠିକ ଅଛି ଏବେ ବନ୍ଦ କରିଦେବ। ଦେଖନ୍ତୁ ସେ ଚାଲିଗଲେଣି। ଏଥର ଚାଲି ଯାଆନ୍ତୁ। ମ୍ୟାଡାମ ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଜୀବନ ବଞ୍ଚାଇଥିବାରୁ ମୁଁ ତମ ପାଖରେ ସାରା ଜୀବନ ଋଣୀ ହୋଇ ରହିବି। ଆଚ୍ଛା ପୋଲିସ ତମ ପଛରେ କାହିଁକି ପଡ଼ିଛି? ତମେ କଣ ମର୍ଡରର ଆସାମୀ? ଆରେ ନା ନା ମୁଁ ଜଣେ ସାଦା ସିଧା ସରଳ ଯୁବକ। ଆରେ ମୋତେ ମରଣ କେସରେ ଫସେଇ ଦିଆଯାଇଛି। ସତ କଥା ପୋଲିସ ଆଗରେ ମାନି ଯାଆନ୍ତୁ କାହିଁକି? ଆରେ କାହାକୁ କହିବି ଶୁଣିବ କିଏ? ଆରେ ଏଠି ସମସ୍ତେ ଗୋଟାଏ ଗୋଟାଏ ଦଲା। ଏଗୁଡ଼ାକ ଫାଟି ବସି ପୋଷାକରେ ଆରେ ନିର୍ଦ୍ଦୋଷଙ୍କୁ ଲୁଚାଇ ଦୋଷୀକୁ ଲୁଚାଇ ନୋଟିସକୁ ଦଣ୍ଡ ଦେଇ ଚାଲିଛନ୍ତି। ଦେଖ ମୋ ସ୍ୱାମୀ ହେଉଛନ୍ତି ଏଇ ଟାଉନ ଥାନାର ବଡ଼ ଅଫିସର। ଯିଏ ତମକୁ ଫଲୋ କରି ଏଠିକି ଆସିଥିଲେ। ସେ ଭାରି ଭଲ ଲୋକ। ସିଏ ଆଜି ଆସନ୍ତୁ ତମ ବିଷୟରେ ମୁଁ ସବୁ କହିବି। ତମକୁ ଦଣ୍ଡରୁ ମୁକ୍ତ କରିବାକୁ ଚେଷ୍ଟା କରିବି। ତମେ ମୋତେ ବଞ୍ଚାଇବାକୁ ଯାଇ ତମ ସ୍ୱାମୀକୁ ମିଛ କହିଲ। ତା ନହେଲେ ତମେ ମୋ ସ୍ୱାମୀକୁ ମାରି ଦେଇଥାନ୍ତ। ଆରେ ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ସବୁ କିଛି। ଏସବୁ ଚାଲିଗଲେ
ନାଟା ଯେମିତି ତମ କଣ୍ଠସ୍ୱର ବି ସେମିତି। ତମ କଣ୍ଠସ୍ୱର ଶୁଣିବା ପରେ ମତେ ଲାଗୁଛି এই ସ୍ୱର ମୋର ବହୁତ ପୁରୁଣା, ବହୁତ ପରିଚିତ। ତମ କଥା ଶୁଣିବା ପରଠୁ ମତେ ଯେମିତି ଲାଗୁଛି ତମେ ମୋର ବହୁତ ନିଜର। ଆରେ ତମେ ମୋ ସଂସ୍କୃତି ନୁହେଁ ତ? ସଂସ୍କୃତି? କିଏ ସେ? ଆରେ ମୋ ହୃତ୍ପିଣ୍ଡର ସ୍ପନ୍ଦନ, ମୋ ବେରଙ୍ଗୀ ଜୀବନର ସାତରଙ୍ଗୀ ପବନ, ମୋ ଜୀବନର ସେ ସବୁ କିଛି। ଆଚ୍ଛା ମୋ ଜୀବନ ବଞ୍ଚାଇଲ, ମୋ ପାଇଁ ତମେ ତମ ସ୍ୱାମୀକୁ ମିଛ କହିଲ। ଆଚ୍ଛା ଗଲାବେଳେ ତମ ମୁହଁଟା ଦେଖେଇବନି? ଆରେ ହୁଏତ ଭବିଷ୍ୟତରେ କେବେ ଦେଖା ହେଲେ ଆରେ ମୁଁ ଅନ୍ତତଃ ତମକୁ ଚିହ୍ନି ତ ପାରିବି। ଏଇ ଗୋଟେ କଥା। ଆଜି ଯାଏ ପଇଲା ସାହିତ୍ୟ ଲେଖା ହେଇଛି। ଆରେ ସେ ସଂସ୍କୃତିକୁ ମୁଁ ଚିହ୍ନି ପାରିବି, ଭାଙ୍ଗିଦେବାକୁ ଚେଷ୍ଟା କର। ଆରେ ତମେ ହଉଛ ମୋ ପ୍ରେମିକା। ମୁଁ ଜାଣିଥିଲି ତମେ ମୋର ମନରେ ଆସନି, ହେଲେ ଏବେ ଜାଣୁଛି ତମେ ଜଣେ ପାଗଳ। ମୋ ସଂସ୍କୃତି ବାଃ, ଆରେ ବଢିଆ ଗେମ୍ ଖେଳିଲ ମୋ ଜୀବନ ସହିତ, ତଥାପି ମୁଁ ଆପତ୍ତି କରୁନି। ଆରେ ଏବେ ବି ମୁଁ ତମକୁ ଆଶୀର୍ବାଦ କରୁଛି, ତୁମେ ତମ ସ୍ୱାମୀର ଶଙ୍କା ସିନ୍ଦୁରକୁ ନେଇ ଖୁସିରେ ରୁହ, ଆରେ ଶାନ୍ତିରେ ରୁହ। କେବଳ ଏତିକି ଦୁଃଖ ଲାଗୁଛି ତମେ ମତେ ଏତେ ପାଖରୁ ଚିହ୍ନି ଆରେ ନ ଚିହ୍ନିବାର ଅଭିନୟ କରୁଛ। ଆରେ ମୁଁ ତମକୁ ଚିହ୍ନିନି କି ଜାଣିନି। ଆରେ ଏଇଟା ତମେ ନୁହେଁ, ଆରେ ସବୁ ଝିଅ ମାନଙ୍କର କଥା। ଆରେ ଭଲ ଘର ଆଉ ଭଲ ଘର ପାଇଲା ପରେ ପୁରୁଣା ପ୍ରେମିକକୁ ଠିକ ଏମିତି ଅଚିହ୍ନା ସଜେଇ ତମେ ନୁହେଁ ସଂସ୍କୃତି, ପାଗଳ ହେଇଯାଇଛି। ଆରେ ପୁରୁଣା ସଂସ୍କୃତିକୁ ମନେ ପକାଇ ମୁଁ ମୋର ଭବିଷ୍ୟତକୁ ଭୁଲିଯିବାକୁ ଚାହେଁ। ମୋର ସବୁ କିଛି ମନେ ଅଛି ସଂସ୍କୃତି, ଏଯାଏ ଭୁଲିନି କିଛି। ତମ ମଥାରେ ଲାଗିଥିବା ସେ ଆଉ କାହାର ନାଲି ସିନ୍ଦୁର ମୋ ମନକୁ ବ୍ୟଥିତ କରିଦଉଛି। ତଥାପି ମୁଁ ଆତ୍ମହତ୍ୟା ହୋଇ ଚାହିଁଛି। ପାଗଳ ଲୋକଟା କଣ ଏସବୁ ଗପି ଯାଉଛି କେଜାଣି? ଆରେ ତମ ବେକର ମଙ୍ଗଳସୂତ୍ର, ମୋ ବେକ ଫାଶୀ ଦଉଡ଼ି ପରି ମତେ ଆଘାତ କରୁଛି। ତଥାପି ତମ ସ୍ମୃତିକୁ ନେଇ ମୁଁ ଆଉ କିଛି ଦିନ ବଞ୍ଚିବାକୁ ଚାହେଁ। କଣ ଆପଣଙ୍କ ଉଦ୍ଦେଶ୍ୟ? କଣ କହିବାକୁ ଚାହାନ୍ତି ଆପଣ? ତମ ହାତର ଚୁଡ଼ି ରୁଞ୍ଜୁଲ ହୋଇ ମୋ ମନକୁ ବ୍ୟଥିତ କରିଦଉଛି। ତଥାପି ମୁଁ କିଛି ବି ଆପତ୍ତି କରୁନି। ଏବେ କଥା କହୁଛି ସଂସ୍କୃତି, ଆରେ
ମୁଁ ତମକୁ ସେମିତି ଭଲ ପାଉଛି ତମ ପାଖେ ପାଖେ ଛାଇ ହେଇ ରହିଥିବି ଆରେ ଆଜି ଯେତିକି ଭଲ ପାଉଛି କାଲି ମୁଁ ଠିକ୍ ସେମିତି ଭଲ ପାଉଛି ଶୁଣ अरे कही पारथिला तुमको अनेक सुने पारथिला तुमको अनेक अरे समस्त मत पर करदेला समस्त मो सहित बेईमान कला अरे तमे मोर एका दिलो सहा भरोसा आज से भी वो पाए पहुंची अरे दुनिया का आज मोबाइल परा है गला ए दुनिया का आज मोबाइल परा है गला